ନିସ୍ତବ୍ଧ ବୁଢ଼ା ବାପା, କୋହ ସମ୍ଭାଳି ହେଉନି। ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଛି, କଲିଜା ଯେମିତି ଫାଟି ପଡ଼ୁଛି ଏ ବୁଢ଼ା ବାପାର। କ'ଣ ଘଟିଗଲା, ମୋ ପୁଅ କୁଆଡ଼େ ଗଲା? ଏପଟେ ନବବିବାହିତା ସ୍ତ୍ରୀ ମୁଣ୍ଡ ପିଟି ପିଟି ବାହୁନୁଛି, ତା ସିନ୍ଦୁର ଜୀବିତ କି ମୃତ ସେ ଜାଣିନି। ଦୁଃଖର ସାଗରରେ ଭାସୁଥିବା, କାନ୍ଦ ବୋବାଇରେ ଫାଟି ପଡ଼ୁଥିବା ଏ ପରିବାର ହେଉଛି ଯବାନ ସରୋଜ କୁମାର ଦାସଙ୍କର, ଯିଏକି ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇଛନ୍ତି। ଭାସିଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଆ ଯବାନ ସରୋଜ ଥିବା ଜଣାପଡ଼ିଛି। ଏ ଖବର ଆସିବା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଠିପଗା କାନ୍ଦ ବୋବାଇରେ ଫାଟି ପଡ଼ୁଛି। ସରୋଜ ଭାସିଯାଇଥିବା ଖବର ପାଇବା ପରେ ପରିବାରର କାହା ଆଖିରୁ ଲୁହ ଶୁଖୁନି, ହତବାକ ପାଲଟି ଯାଇଛି ସମ୍ପୂର୍ଣ୍ଣ ପରିବାର। ମୁଁ ଯାଇଥିଲି ବିଲକୁ, ମୁଁ ଆସିଲି 11:30 ହବ, ମୋତେ ଟିକେ ପାଣି ଦେଲେ ଆଉ ଖାଲି କାନ୍ଦିଲେ, ଆଉ କିଛି କହୁନାହାନ୍ତି। ମୁଁ କହିଲି କ'ଣ ଲୁଚଉଛ, ମୋତେ କହୁନ, ମୋର ଟିକେ ହାର୍ଟ ଦୁର୍ବଳ, ଏ ଶୁଣିଲାଠୁ କାଲିଠୁ ଏମିତି ହେଉଛି। କହିଲେ ନାହିଁ, ସେଇ ଗାଡ଼ିଗୁଡ଼ା ଭାସିଗଲା, ଯେଉଁଠି ପୁଅ ଥିଲା ସେଇ ଗାଡ଼ିଗୁଡ଼ା, ଏତିକି ଯାହା ଖବର ଶୁଣିଛି। ଆମେ ତାକୁ କାଲି ଖବର ପାଇଥିଲୁ, ଟିଭିରୁ ପ୍ରଥମେ ଜାଣିଲୁ, ଜାଣିଲା ପରେ ତାଙ୍କ କଣ୍ଟାକ୍ଟ କଲୁ ସରୋଜ ସହିତ, ତାର ଫୋନ୍ ଦୁଇଟାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ତ ସାଙ୍ଗେ ସାଙ୍ଗେ ବ୍ୟସ୍ତ ବିବ୍ରତ, ସମସ୍ତେ ଘରେ ହେଇଗଲେ, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, ସିକିମ୍ରେ ବନ୍ୟା। ତାଙ୍କ ୟୁନିଟ୍ରୁ 11:30 ମୋତେ ଫୋନ୍ କଲେ, ତାଙ୍କର SM ସାର୍ ଫୋନ୍ କଲେ ଯେ ବର୍ତ୍ତମାନ ଯେଉଁ ଆମର ଆପଣ ନ୍ୟୁଜ୍ ଦେଖନ୍ତୁ, ସେଥିରେ 23 ଯବାନ ଆଉ କିଛି ଗାଡ଼ି ଆମର ସବୁ ବନ୍ୟା ପାଣିରେ ଭାସିଯାଇଛି, ଯେଉଁଥିରେ କି ଆପଣଙ୍କ ଭାଇ ବି ଅଛନ୍ତି। ତେଣୁ ଆପଣ ଆପଣଙ୍କ ପରିବାରକୁ ଖବର ଦିଅନ୍ତୁ, ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି, ଯେତେ ଶୀଘ୍ର ମିଳିବ ସେତେ ଶୀଘ୍ର ଆମେ ଆପଣଙ୍କୁ ଜଣାଇବୁ। ସରୋଜ ଭାରତୀୟ ସେନାରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। 29 ବର୍ଷୀୟ ସରୋଜ ଚଳିତ ବର୍ଷ ଫେବୃଆରୀ 11 ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗାଁର ଛବି ବେହେରାଙ୍କ ଝିଅ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ଶେଷଥର ପାଇଁ ମାସେ ତଳେ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ ସରୋଜ। ଭଉଣୀ ହାତରେ ରାକ୍ଷୀ ବାନ୍ଧି 4 ସେପ୍ଟେମ୍ବର ଦିନରୁ ଫେରିଯାଇ ସିକିମ୍ରେ ଥିବା ସେନାର କ୍ୟାମ୍ପରେ ଯୋଗ ଦେଇଥିଲେ। ତେବେ 2012 ସେପ୍ଟେମ୍ବର ମାସରେ ସେ ଭାରତୀୟ ସେନାରେ ହାବିଲଦାର ଭାବେ ଯୋଗ ଦେଇଥିଲେ। ସିକିମ୍ରେ ଟ୍ରେନିଂ ପିରିୟଡ଼ରେ ଥିଲେ ସରୋଜ। କାମ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ଆସିଥିଲା ହଠାତ୍ ପ୍ରଳୟଙ୍କାରୀ ବନ୍ୟା, ଆଉ ସେହି ବନ୍ୟାରେ ଭାସିଯାଇଥିଲେ ସରୋଜ। ତାଙ୍କ ସହିତ 22 ଜଣ ଯବାନ ମଧ୍ୟ ଭାସିଯାଇଛନ୍ତି। ସରୋଜଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିବା ବେଳେ ସେନା ପକ୍ଷରୁ ମଧ୍ୟ ସରୋଜ ନିଖୋଜ ଥିବା ସୂଚନା ଦିଆଯାଇଛି, ଯାହାକୁ ନେଇ ଘରେ ଖେଳିଯାଇଛି ଶୋକର ଛାୟା। କାମାକ୍ଷାନଗରରୁ ଲକ୍ଷ୍ମୀଧରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।